ଆମେ ପ୍ରତ୍ୟେକ ଷ୍ଟାଫ୍ର ସୃଷ୍ଟି କରୁଛୁ। ଆଜି ଆମେ ରୋଗୀ କାର୍ଯ୍ୟ ଅବ୍ୟାହତ ରଖୁଛୁ, ରୋଗୀ କାର୍ଯ୍ୟ ଚାଲିଛି, କିନ୍ତୁ ଆମ ଡ୍ୟୁଟି ଆମକୁ ବହୁତ କଷ୍ଟ ହେଲା, କାରଣ ଆମେ ଯେତିକି ଷ୍ଟାଫ୍ର ଶୋଇବା କଥା ତାଠୁ ବହୁତ କମ୍ ଷ୍ଟାଫ୍ ନର୍ସ ଅଛନ୍ତି। ପ୍ରତିଦିନ 250-300 ପେସେଣ୍ଟ ଆସୁଛନ୍ତି, ଯାଉଛନ୍ତି, ସେବା ପାଉଛନ୍ତି, ସେହି ଅନୁସାରେ 50 ଷ୍ଟାଫ୍ ନର୍ସ ରହିବା କଥା, କିନ୍ତୁ ମାତ୍ର 17 ଷ୍ଟାଫ୍ ନର୍ସ ଆମେ କାମ କରୁଛୁ, ଯାହାଦ୍ୱାରା ଆମର ଶାରୀରିକ ଓ ସ୍ୱାସ୍ଥ୍ୟଗତ ଅସୁବିଧା ସଙ୍ଗେ ସଙ୍ଗେ ପବ୍ଲିକ୍ ମଧ୍ୟ ପବ୍ଲିକ୍ ମାନେ ମୁଁ କହିବା କଥା ରୋଗୀମାନେ ମଧ୍ୟ ସେବା ଠିକ୍ସେ ପାଇପାରୁନାହିଁ। ଯେଉଁଠି 3-4 କରିବା କଥା, ସେଠି ଯଦି ଜଣେ ଷ୍ଟାଫ୍ ନର୍ସ କରିବ, ସେଠି ରୋଗୀ କେମିତି ଭଲ ଭାବେ ସେବା ପାଇପାରିବ? ଆମେ ମାସରେ 3-8 ନାଇଟ୍ କରିବା କଥା, କିନ୍ତୁ ଆମେ 13-14-15 ନାଇଟ୍ କରୁଛୁ, ଯାହାଦ୍ୱାରା ଆପଣ ଚିନ୍ତା କରନ୍ତୁ ଯେ ଆମ ସ୍ୱାସ୍ଥ୍ୟଗତ ଅବସ୍ଥା କ'ଣ ହେଉଥିବ। ଆମେ ଆମର ପାରିବାରିକ ଶାରୀରିକ ଅବସ୍ଥା ବହୁତ ହେଲାଣି, ଛୁଟି ନେଇପାରୁନୁ, ରୋଗୀମାନେ ଆମ ଶରୀର ଆମ ଦେହ ଖରାପ ହେଲେ ବି ଆମେ ଛୁଟି ନେଇପାରୁନୁ। ଆମର ଭଲ ମନ୍ଦ କଥା ଛାଡ଼ନ୍ତୁ, ଆମର କୌଣସି ପ୍ରକାର ସଂକୀର୍ଣ୍ଣ ଅସୁବିଧା ହେଲେ ବି ଆମେ କିଛି ଛୁଟି ନେଇପାରୁନାହୁଁ। ଆଉ ଯେଉଁ କାମ କରୁଛୁ ମରିପଡ଼ି ଦୌଡ଼ି ଧାପୁଡ଼ି ମାନେ ପୁରା ଟାୟାର୍ଡ଼ ହେଇକିରି କରୁଛୁ, ଯେଉଁଠି 3 କରିବା କଥା ସେଠି ଆମେ ଜଣେ କରୁଛୁ।